ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି। ରଙ୍ଗ ଚାନ୍ଦିନୀ ରୂପା ଜରି, ଚେହେରା ଆଙ୍କି ଦେଲା ପରି, ପାଗଳ କରିଛି ରୂପ ତୋହରି। ତୁ ସତେ ପ୍ରେମ କୁମାରୀ, ତୁ ମୋର ମନ ମୟୂରୀ, ତୁ ସତେ ସ୍ୱର୍ଗର ପରି, ତୁ ମୋର। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଟପିକ୍ର ସହିତ ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଲଭ୍ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି କି ଝିଅମାନଙ୍କୁ ତାରିଫ କେମିତି କରିବେ। ଏହା ପୂର୍ବରୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାକି ମୋତେ ମୋଟିଭେଟ୍ ହେବ, ମୁଁ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ନେଇକରି ଆସିବି। ଚାଲନ୍ତୁ ଫ୍ରେଣ୍ଡ, ଆମେ ଟପିକ୍କୁ ଯିବା। ଟପିକ୍ ଯାହା ହେଉଛି କି ଯେ ଝିଅମାନଙ୍କୁ ତାରିଫ ଆମେ କେମିତି କରିବା। ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ତାରିଫ ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ, ମୋତେ ଭଲ ଲାଗେ ଆଉ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଝିଅମାନଙ୍କୁ ତାରିଫ ଟିକେ ବେଶୀ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏମିତି ତାରିଫ କଲେ ନା ଝିଅମାନେ ଆପଣଙ୍କୁ ଭଲ ପାଇ ବସିବେ। କିନ୍ତୁ ଆପଣ ଜାଣିପାରନ୍ତିନି କି ଗୋଟେ ଝିଅକୁ କେମିତି ତାରିଫ କଲେ ସେ ଆପଣଙ୍କୁ ଭଲ ପାଇ ବସିବ। ଯେ ଏଇ ପାଞ୍ଚଟି ତାରିଫ ବିଷୟରେ, ଏଇ ତାରିଫ ୟୁଜ୍ କଲେ ନା ଆପଣ କୌଣସି ନା କୌଣସି ଝିଅକୁ ପଟାଇ ପାରିବେ ଆଉ ତାଙ୍କୁ ଭଲ ପାଇପାରିବେ ମଧ୍ୟ, ଆଉ ସେ ଆପଣମାନଙ୍କ ପ୍ରେମରେ ପାଗଳ ହୋଇଯିବେ। ଫ୍ରେଣ୍ଡସ୍, ପ୍ରଥମେ ଯାହା ଆସୁଛି କି ତୁ ତମ ଗ୍ରୁପରେ ସବୁଠୁ ବ୍ୟୁଟିଫୁଲ୍, ତୁ ତମ ଗ୍ରୁପରେ ସବୁଠୁ କ୍ୟୁଟ୍ ଆଉ ତୁ ତମ ଗ୍ରୁପରେ ସବୁଠୁ ସ୍ମାର୍ଟ। ଗୋଟିଏ ଜିନିଷକୁ ମନେ ରଖିଥିବେ, ବ୍ୟୁଟିଫୁଲ୍, କ୍ୟୁଟ୍, ସ୍ମାର୍ଟ ଏ ତ ସବୁ ଚେଞ୍ଜ ହେଉଛି, କିନ୍ତୁ ତୁ ତମ ଗ୍ରୁପରେ ନା ସବୁବେଳେ ରହୁଛି। ଏମିତି ମୋଟିଭେଟ୍ କର, ସେ ଭାବିବ ଏ ପିଲା ମୋତେ କେତେ ଭଲ ପାଉଛି, ଏ ପିଲା ମୋତେ କେତେ ତାରିଫ କରୁଛି, ଏ ପିଲା ମୋତେ କେତେ ଭଲ ପାଉଥିବ ମଧ୍ୟ। ମନ ଭିତରେ କମ୍ପିଟିସନ୍ ବଢ଼ାଅ। ଯେମିତିକି ଆମମାନଙ୍କ ମନରେ କମ୍ପିଟିସନ୍ ଆସିଲେ ଆମକୁ ଯେମିତି ଫିଲ୍ ହୁଏ, ସେମିତି ତାଙ୍କମାନଙ୍କ ମନରେ କମ୍ପିଟିସନ୍ ଆସିଲେ ସେମିତି ଫିଲ୍ ହୁଏ। ଯେମିତିକି ଗୋଟେ ଝିଅ ଆସି ଯଦି ଆପଣଙ୍କୁ କହେ, ତୁ ବହୁତ ହ୍ୟାଣ୍ଡସମ୍ ଲାଗୁଛୁ, ତୁ ତମ ଗ୍ରୁପରେ ବହୁତ ହ୍ୟାଣ୍ଡସମ୍, ତୁ ତମ ଗ୍ରୁପରେ ବହୁତ କ୍ୟୁଟ୍ ଆଉ ତୁ ତମ ଗ୍ରୁପରେ ସବୁଠୁ ସ୍ମାର୍ଟ, ତ ଆପଣଙ୍କୁ କେମିତି ଫିଲ୍ ହେବ ଭାବନ୍ତୁ। ଯଦି ଆପଣମାନଙ୍କ ସାଙ୍ଗରେ ଏମିତି କେବେ ଘଟେ ନା, ଆପଣମାନଙ୍କୁ ଲାଗିବ ଯେ ଦୁନିଆର ସବୁ ଝିଅଙ୍କୁ ମୁଁ ପଟାଇ ଦେବି। ଆଉ ସେଥିପାଇଁ ତାଙ୍କ ମନରେ କମ୍ପିଟିସନ୍ ବଢ଼ାଅ ଆଉ ତାଙ୍କୁ ଏମିତି ତାରିଫ କର, ଯେମିତି ତାଙ୍କର ହେୟାର ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗୁଛି ତ ତାଙ୍କ ହେୟାର ଷ୍ଟାଇଲ୍କୁ ତାରିଫ କର, ତାଙ୍କ ଓଠ ଆପଣଙ୍କୁ ଭଲ ଲାଗୁଛି ତ ତାଙ୍କ ଓଠକୁ ତାରିଫ କର, ତାଙ୍କ ଆଖି ଆପଣଙ୍କୁ ଭଲ ଲାଗୁଛି ତ ତାଙ୍କ ଆଖିକୁ ତାରିଫ କର। ତ ଫ୍ରେଣ୍ଡସ୍, ଆପଣ ଯେତେ ଏମିତି କରି କରି ଯିବେ ନା, ଆପଣ ତାଙ୍କର ସେତେ କ୍ଲୋଜ୍ ହୋଇଯିବେ। ନେକ୍ସଟ ଯାହା ଆସୁଛି କି ତାଙ୍କୁ ଓପିନିଅନ୍ ମାଗ। ଆମେମାନେ ଭାବିଥାଉ କି ଝିଅମାନେ ଦିମାଗଦାର ହୋଇନଥାନ୍ତି, କିନ୍ତୁ ମୁଁ କହିବି ଝିଅମାନେ ବହୁତ ଦିମାଗଦାର ହୋଇଥାନ୍ତି। ଆଉ ତାଙ୍କୁ କେଉଁ ପ୍ରକାର ଓପିନିଅନ୍ ମାଗିବା ଦରକାର, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେମିତିକି ଆପଣ କହିବେ, ଆମାଜନରେ ମୁଁ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ତା ବହୁତ ଦିନ ହୋଇଗଲାଣି, ଏବେ ଡିଲେ ଦେଖାଉଛି, ଏହା ମୋତେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଦରକାର ମଧ୍ୟ। ଆଉ ଦେଖିବେ ସେ ଆପଣଙ୍କୁ କୌଣସି ନା କୌଣସି ସଲ୍ୟୁସନ୍ ଦେବ। ଯେମିତିକି କହିବ କେୟାରକୁ କଲ୍ କର, କୌଣସି ଅଫିସ୍ ପଚାରିଲେ ନା ସେ ଝିଅ ଭାବିବ ଏ ପିଲା ମୋତେ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି, ଆଉ ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗିବ। ଆଉ ଆପଣ ଏମିତି କଲେ ନା ସେ ଝିଅ କେବେ ବି ଜାଣିପାରିବନି ଆପଣ ତାକୁ ଇନଡାଇରେକ୍ଟଲି ତାରିଫ କଲେ ବୋଲି। ନେକ୍ସଟ ଆସୁଛି କି ସତ କୁହ। ସତ କହିବାଟା କୌଣସି ତାରିଫ ନୁହେଁ, ଏହା ଗୋଟେ ଟ୍ରିକ୍। ତ ଫ୍ରେଣ୍ଡସ୍, ଆମେ ସବୁବେଳେ ସତ ତ କହିପାରିବାନି, କାହିଁକିନା ଆମେ ହରିଶ୍ଚନ୍ଦ୍ର ନୁହଁ। ଆମେ ସତ କହିବାକୁ ଚେଷ୍ଟା କରିବା। ଆମେ କେବେ ବି ମିଛ କହି ବଞ୍ଚିଗଲେ ନା ଆମକୁ ବହୁତ ଖୁସି ଲାଗେ କି ଆଜି ମୁଁ ମିଛ କହି ବଞ୍ଚିଗଲି। କିନ୍ତୁ ଆମ ମନ ଭିତରେ ଗୋଟେ ଭୟ ରୁହେ, ଗୋଟେ ଡର ରୁହେ କି ମୁଁ ମିଛ କହିଛି। ସେ କୌଣସି ଝିଅ ହେଉ କି କୌଣସି ଲୋକ, ଯଦି ଆମେ ଧରା ପଡ଼ିଯାଏ ନା, ଆମ ସମ୍ପର୍କ ଭାଙ୍ଗିବ ତ ଭାଙ୍ଗିବ, ସେ ଝିଅ କେବେ ବି ଆମକୁ ଭଲ ପାଇବନି। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି କି ଝିଅମାନଙ୍କର ସ୍ମାଇଲ୍ ଆଉ ଆଖିକୁ ତାରିଫ କର। କାହିଁକି ନା ଝିଅମାନଙ୍କର ସ୍ମାଇଲ୍ ଆଉ ଆଖିକୁ କେହି ତାରିଫ କଲେ ନା ସେମାନଙ୍କୁ ବହୁତ ଭଲ ଲାଗେ। ଏଥିରେ ଆପଣଙ୍କୁ ଫାଇଦା କ'ଣ ହେବ ନା, ଯଦି ସେ ଝିଅ ଆପଣଙ୍କୁ କେବେ ସାମ୍ନାରେ ମିଳେ ନା, ଆପଣଙ୍କୁ ସ୍ମାଇଲ୍ କରିବ ନାହିଁ କରିବ, ଯଦି ଆପଣ ତାର ଆଖିକୁ ତାରିଫ କରିଛନ୍ତି ନା, ସେ ଆପଣଙ୍କୁ ଦେଖିବ। ଆଉ କାହିଁକି ନା ସିଏ ଜାଣିଛି ଯେ ଏ ପିଲା ମୋର ଆଖି ଆଉ ସ୍ମାଇଲ୍କୁ ପସନ୍ଦ କରୁଛି ବୋଲି। ନେକ୍ସଟ ଆସୁଛି କି ଛୋଟ ଛୋଟ ତାରିଫ ଆପଣଙ୍କୁ ସବୁଦିନ କରିବାକୁ ପଡ଼ିବ। ଯେମିତିକି ସେ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଆସିଛି, ତାକୁ କହିବାକୁ ପଡ଼ିବ ଯେ ତୋର ଡ୍ରେସ୍ ବହୁତ କ୍ୟୁଟ୍ ହେଇଛି ଆଉ ଏ ଡ୍ରେସ୍ରେ ତୁ ବହୁତ କ୍ୟୁଟ୍ ଲାଗୁଛୁ। କାହିଁକିନା ସେ କେବେ ବି ଘରୁ ବାହାରିବା ପୂର୍ବରୁ ସେ ଦେଖିବ, କହିବ ଏ ଡ୍ରେସ୍ ପିନ୍ଧିଲେ ମୋତେ ଲୋକମାନେ ଭଲ କହୁଛନ୍ତି, ଏ ଡ୍ରେସ୍ ପିନ୍ଧିଲେ ସେ ପିଲାକୁ ଭଲ ଲାଗୁଛି। I Hope A video ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ପୁଣି ନେଇକରି ଆସିବି। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। Tata, bye bye, love you all.